एबीसी स्टोरी सेंटर तरफ समस्त छात्रछात्री से समस्त मिसी नाटक में 201 टका पुरस्कृत कर समस्त छात्र छात्री धन्यवाद।
যা যা Terima kasih.
ସବୁଯାକ ଯିବା ପାଇଁ ମନା କରାଯାଇଛି। ଦଳିଆ ଅଞ୍ଚଳ ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ପାଇଁ ଏସ୍ଆର୍ସି ସୂଚନା ଦେଇଛନ୍ତି। ସଜାଗ ରହିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ରହୁଛି। ଅଧିକ ବିବରଣୀ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newkenya.com। ନମସ୍କାର। रोकिदियो प्रभु ए समय जदि मेघ वर्षा हुए फसल की अवस्था कौन हेबो लोन କଥା कौन हेबो तू किछि चिंता करि पारु प्रभु तुमे मो साहा भरोसा ବାତ୍ୟା ହଉଛି ଆମ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିବ। ଆଜ୍ଞା ହଁ ଏ ଟିଭି ବାଲା ତ କହୁଛନ୍ତି। ହଁ ଏଥିପାଇଁ ଆମେ ସମସ୍ତେ ସଜାଗ ରହିବା ଉଚିତ। ହଁ ଶୁଣ ଶୀଘ୍ର କିଛି ଗାଡି ଠିକ କରିନେଇ ସମୁଦ୍ର ଉପକୂଳବର୍ତ୍ତୀ ଖାଲି ଅଞ୍ଚଳ ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନେଇ ଆସ। ଆଜ୍ଞା ଏତେ ଲୋକ ଆଜି ରହିବେ କେଉଁଠି ଖାଇବେ କଣ? ତୁମ ମୁଣ୍ଡ ଉପରେ ରହିବେ। ଆରେ ସେମାନଙ୍କୁ ରାସ୍ତା ଛାଡ ସ୍କୁଲ ଯିବାର ଲୋକ ସେମାନଙ୍କୁ ରୋଷେଇ କରି ଖାଇବା ପିଇବାର ବନ୍ଦୋବସ୍ତ କରାଗଲା। ହରି ତୁମେ ଭରସା। ଆଉ ଯେ ଭଲ କାମ ସରିଲାଣି। ଯେ ହରି ତୁମେ ଭରସା। ସେ ଡ୍ରାଇଭରଟା ହେଲିନା ଅବସ୍ଥା ନେଇଥିଲେ ତାର କିଛି ପର୍ସନାଲ ବିଜନେସରେ ବ୍ୟସ୍ତ ଥିବାରୁ କିଛି କାମ କରି କହିବି ତୁମମାନଙ୍କୁ